ଲକଡାଉନ ସମୟର ବାହାଘର ଭିଡ଼ିଓ ଭାଇରାଲ। ବର ସହ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ଗୋପାଳପୁର ହୋଟେଲ ମେ ଫେୟାରରେ ବିବାହ ଚାଲିଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ନେଇ ପୋଲିସ ଗିରଫ କରିଥିବା ଜଣାଯାଇଛି। ଏହାସହ ଗଞ୍ଜାମ ପୋଲିସ ପକ୍ଷରୁ ହୋଟେଲ ମେ ଫେୟାରକୁ ସାତ ଦିନ ପାଇଁ ସିଲ୍ କରାଯାଇଛି। ବର ସହ ତାଙ୍କ ବାପା, ବଡ଼ବାପା ଏବଂ ଦାଦାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ସାମାଜିକ ଦୂରତା ବଜାୟ ରଖିନଥିବା ବିବାହର ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନ ନେଇଛି। କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।